ମୁଁ ଭାବିଥିଲି ସିମ୍ପାଥି ଭୋଟ୍ଟା ନବଦାସ ଝିଅଙ୍କ ଆଡ଼େ ଫଳେଇବ, କିନ୍ତୁ ମୁଁ ଯାହା ଦେଖିଲି ଓଲଟିଛି। ସେଠି କହୁଛି ନବଦାସକୁ କାହିଁ ହତ୍ୟା କଲେ ସରକାରୀ ଦଳ, କ'ଣ ଇନକ୍ୱାରି ହେଇଛି? ସରକାର ଦଳ ଜଣେ କ୍ୟାବିନେଟ୍ ମନ୍ତ୍ରୀ ବିରାଟ କୋଟିପତି, ଗୁଳିଟା ମଧ୍ୟ ମିଳିଲାନି, ତେଣୁ ଆମର ସନ୍ଦେହ ହେଉଛି ସେଠି ଯେଉଁ ସିମ୍ପାଥି ଭୋଟ୍ଟା ମିଳିବା କଥା ଆଉ ନୁହଁ। ସମସ୍ତେ କରିବେ, ସମସ୍ତଙ୍କ ପାଖେ ପଇସା ଭରା, ବିଜେଡ଼ି ପାଖେ ଭରା, ବିଜେପି ପାଖେ ଭରା, ନରେନ୍ଦ୍ର ମୋଦି ଯୋଗେଇଛି, ନବୀନ ବାବୁଙ୍କ ନାଁରେ ପଇସା ଆଦାୟ ହେଇଛି, ବଡ଼ କଥା ନୁହଁ। ତରୁଣ ପାଣ୍ଡେ ସେ ମାଟିରେ ଜନ୍ମ, ତା ଘର ଝାରସୁଗୁଡ଼ା। ଏ ଯେଉଁ ଦୁଇ ଜଣ ଆମର ନବଦାସଙ୍କ କନ୍ୟା, ତାଙ୍କର ସମ୍ବଲପୁର, ତାଙ୍କ ବାପା ଯାଇଛନ୍ତି ସେଠି ପଇସା କମେଇବା ପାଇଁ, ତାଙ୍କ ନିଜ ଘର ନୁହଁ। ନବଦାସ ପଇସା କମେଇ କମେଇ ସେ ସବୁ ଗୁଳିରେ ଗଲେ, ଏବଂ ବିଜେପିରେ ଯେ ଠିଆ ହେଇଛି ତାଙ୍କର ସୁନ୍ଦରଗଡ଼, ସେ ସେଠି ବେପାର କରନ୍ତି, ପଇସା କମେଇବାକୁ ଯାଇଛନ୍ତି। କିନ୍ତୁ ବୀରେନ୍ଦ୍ର ପାଣ୍ଡେର ପୁଅ ତରୁଣ ପାଣ୍ଡେ, ବୀରେନ୍ଦ୍ର ପାଣ୍ଡେ ମୋ ସାଥିରେ ତିନି ଥର MLA, ବହୁତ କାମ କରିଛନ୍ତି। ମୁଁ ସେ ଏରିଆ ବୁଲିଲି, କଲେଜ, ସ୍କୁଲ, ଡାକ୍ତରଖାନା, ପିଇବା ପାଣି, ଇଲେକ୍ଟ୍ରି, ଗାଁ ଗାଁ ଯୋଗାଇଛନ୍ତି, ସହର ଯୋଗାଇଛନ୍ତି, ସୁନାମ ରହିଛି, ଭଲ ରହିଛି। ଏବଂ ମୁଁ ଭାବିଥିଲି ସିମ୍ପାଥି ଭୋଟ୍ଟା ନବଦାସ ଝିଅଙ୍କ ଆଡ଼େ ଫଳେଇବ, କିନ୍ତୁ ମୁଁ ଯାହା ଦେଖିଲି ଓଲଟିଛି। ସେଠି କହୁଛି ନବଦାସକୁ କାହିଁ ହତ୍ୟା କଲେ ସରକାରୀ ଦଳ, କ'ଣ ଇନକ୍ୱାରି ହେଇଛି? ସରକାର ଦଳ ଜଣେ କ୍ୟାବିନେଟ୍ ମନ୍ତ୍ରୀ ବିରାଟ କୋଟିପତି, ଗୁଳିଟା ମଧ୍ୟ ମିଳିଲାନି, ତେଣୁ ଆମର ସନ୍ଦେହ ହେଉଛି ସେଠି ଯେଉଁ ସିମ୍ପାଥି ଭୋଟ୍ଟା ମିଳିବା କଥା ଆଉ ନୁହଁ। ୟା ବାପା ବହୁତ କାମ କରିଛି ବୀରେନ୍ଦ୍ର ପାଣ୍ଡେ, ସିମ୍ପାଥି ଭୋଟ୍ଟା ଇଆଡ଼େ ଯାଉଛି ମନ୍ତ୍ରୀଙ୍କ ସମୟରେ ବହୁତ ବିକାଶ ହେଇଛି। ତରୁଣ ପାଣ୍ଡେ ବାପା ବହୁତ କାମ କରିଛନ୍ତି, କଂଗ୍ରେସ ବେଳେ ଜାନି ପଟା ବେଳେ ଆମେ ସବୁ କରିଛୁ, ମୁଁ ଯାହା ଫିଲ୍ ଦେଖିଲି। ଏବଂ ଉଦୁଦିଆ କରାରେ 3-4 ହଜାର ଲୋକ ପ୍ରଶାସନ କରି ଗଲୁ, ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଗୋଟେ ବଢ଼ିଆ ବାତାବରଣ। ଯେତେ ବାଇ ଇଲେକ୍ସନ୍ ହେଇଛି, ସୋ ମଚ୍ ଲୋକ ଆସିବା, ମୋ ଗାଁ ପୁଅ, ଆମ ଝାରସୁଗୁଡ଼ା ପୁଅ, ଏ ମାଟିରେ ଜନ୍ମ, ଆମେ ସମ୍ବଲପୁରକୁ ଦେବୁନି, ଆମେ ସୁନ୍ଦରଗଡ଼କୁ ଦେବୁନି, ଯେଉଁ ହାୱା ସେଠି ଖୁବ୍ ଭଲ ହେବ, ଜିତିବ, No. 1 ହେବ କଂଗ୍ରେସ, ସେକେଣ୍ଡ BJD ପଇସା, ଥାର୍ଡ BJP ପଇସା, ଥାର୍ଡ ହେବେ ଜିତିବୁ No. 1। ଆଜି ଘୋଷଣା ଦେଉଛି, ଦେଖିବେ ଆପଣମାନେ। ନାଇଁ ନାଇଁ, ଏଠି ଆମର ଓଲଟା ହେବ, ଏଠି ବଢ଼ିଆ ହେବ। ଲୋକ ଇଆଡ଼େ ରାହୁଲ ଗାନ୍ଧୀ ଆଡ଼େ ମୁହାଇଲେଣି, ଇଆଡ଼େ ଯେଉଁ ନରେନ୍ଦ୍ର ମୋଦିର CBI ସମସ୍ତେ ଯାଉଛନ୍ତି, 80 ଜଣ ଅବଜରଭରଙ୍କୁ ସେ ପଠାଇଛନ୍ତି, ସମସ୍ତେ ଯାଇ ଗାଁ ଗହଳିରେ ରହିବେ, ଏବଂ 20 ଜଣ ପ୍ରଚାରକ ଯିବେ, ସମସ୍ତେ ରହିବେ, ପୁଲିଂ ସାରି ଆସିବେ, ଖୁବ୍ ବଢ଼ିଆ ହେବ। ମୁଁ ସିଓର ଯିବି, ମୁଁ 3 ତାରିଖରେ ଯିବି, ଭୋଟ୍ ସାରିକି ଆସିବି। ଏଇ ମୌକାରେ ମୁଁ ଆପଣମାନଙ୍କୁ